ଦୁଷ୍କର କର୍ମ ଯେ କରନ୍ତି ଯାପାଦ ଆଶ୍ରିତେ ତରନ୍ତି। ଯେହରି ଜଗତ ଜୀବନ ଆତ୍ମଜ୍ଞାନୀର ଆତ୍ମଧନ। ଏତି ନିବେଦ ଯାର ଦେହ ଧର୍ମମୟ ଯେ ତପେ ଦେହ। ନିର୍ମଳ ଚିତେ ଯୋଗୀ ଜନେ ବ୍ରହ୍ମା ଶଙ୍କର ଅନୁମାନେ। ନାନା ପ୍ରକାରେ ଧ୍ୟାନ ଚିନ୍ତି ଯା ରୂପ କେହି ନ ଦେଖନ୍ତି। ଯେ ଲକ୍ଷ୍ମୀପତି ଯଜ୍ଞପତି ଯାଦବ ବଂଶପତି ଗତି। ଯାହାର ଅନ୍ତ ମଧ୍ୟ ସ୍ଥିତି ଯାଦବ ଗଣ ଯାହା ଚିନ୍ତି। ଯାର ଚରଣ ଧ୍ୟାନ ବଳେ ନିଶ୍ଚୟ ଶନିଷ୍ଠୁର ଜଳେ। ବୁଦ୍ଧି କି ପ୍ରଖ୍ୟାନ କରି ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ସତ୍ୟ ବଚନେ ମୁନି ଯୁତେ ସେବନ୍ତି ଯାର ପାଦବତେ। ଯାହାର ଆତ୍ମା ପରମାଣେ ଭାରତୀ ଆସି ତତ୍କ୍ଷଣେ ପ୍ରକାଶୀ